ନମସ୍କାର ଜୟଜଗନ୍ନାଥ ମହାସ୍ୱାମୀ ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଗୋଟେ ବ୍ଲଗ୍ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ନୂଆ ଆସିଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। କ'ଣ କ'ଣ କରିବୁ? ଢାଳିବି ବୋଉଟେ ଢାଳି ଦେନି। ହଁ ଦେ, ପକେଇ ଦେ। ଆମେ ପଛରେ ଛିଡ଼ା କରିଦେବି। ବିଗିଡ଼ ବିଗିଡ଼ ବୁବୁକୁ ଗାଳି ଦେ, ବାଜିବ ବାଜିବ। ଏଇ ଗଛ ଫ୍ରେଣ୍ଡସ୍ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଚିକେନ୍ ତରକାରୀ। ସିଦ୍ଧି, ତୁ ଖାଇସାରିଲୁଣି ଚିକେନ? ଖାଇନୁ କି? ତାକୁ ଦିଅ ପତ୍ର, ତତେ ଦେବେ ଦେବେ। ହଁ ଚଷମା ଝରକା ପରେ ଫେଣ୍ଡ ଚାମଚ। ହଁ ଛିଡ଼ା ନା। ତ ଫ୍ରେଣ୍ଡସ୍, ଏବେ ତ ଆମର ଖିଆପିଆ ସରିଗଲା, ସବୁ କାମ ବି ସରିଗଲା, ମଜାମଜି ବି ସରିଗଲାଣି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। ରହୁଛି ତାହେଲେ, ବାଏ ବାଏ। That little mouse, 'cause I'm an albatross.